ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ଟ୍ୟୁଟୋରିଆଲକୁ। ଚାଲନ୍ତୁ, ଆଜି ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପ୍ରଥମ କବିତା, ଯେଉଁଟାକି ଅଛି ପରଶୁରାମ ଭେଟ, ତାର କିଛି ଏମ୍ସିକ୍ୟୁ କ୍ୱେଶ୍ଚନ୍ ଆଲୋଚନା କରିବା। ଚାଲନ୍ତୁ। ସ୍କ୍ରିନ୍ ଆଗରେ ପ୍ରଥମ କ୍ୱେଶ୍ଚିନ୍: ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ଉତ୍ତର ହେବ ବୈଶାଳୀପୁରରେ। କ୍ୱେଶ୍ଚିନ୍ ନମ୍ବର 2: ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ଉତ୍ତର ହେଉଛି ସିଦ୍ଧବନ। କ୍ୱେଶ୍ଚିନ୍ ନମ୍ବର 3: ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଥିଲେ? ଉତ୍ତର ହେଉଛି କାକ। କ୍ୱେଶ୍ଚିନ୍ ନମ୍ବର, ସରି, ଏଠି କ୍ୱେଶ୍ଚିନ୍ ନମ୍ବର 4 ଦେଇନି। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5: ରେଣୁକାନନ୍ଦନ କିଏ? ଉତ୍ତର ହେଉଛି ପରଶୁରାମ। କ୍ୱେଶ୍ଚିନ୍ ନମ୍ବର 6: ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ଉତ୍ତର ହେଉଛି ବିରୋଧୀର ଶବ୍ଦରେ। କ୍ୱେଶ୍ଚିନ୍ ନମ୍ବର 7: ପରଶୁରାମ କଟିରେ କି ଛାଲ ପିନ୍ଧିଲେ? କଟିରେ କୃଷ୍ଣାଜିନ ଛାଲ। ପରଶୁରାମଙ୍କ କୋଦଣ୍ଡର ନାମ କ'ଣ ଥିଲା? ଉତ୍ତର ହେଉଛି ବୈଷ୍ଣବ। କ୍ୱେଶ୍ଚିନ୍ ନମ୍ବର 9: ପରଶୁରାମଙ୍କ କୋଠରକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି କାଳଦଣ୍ଡ ପ୍ରାୟ। କ୍ୱେଶ୍ଚିନ୍ ନମ୍ବର 10: ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଉତ୍ତର ହେଉଛି ଯମଦଗ୍ନି। କ୍ୱେଶ୍ଚିନ୍ ନମ୍ବର 11: ଭୃଗୁପତି କିଏ? ଉତ୍ତର ହେଉଛି ପରଶୁରାମ। କ୍ୱେଶ୍ଚିନ୍ ନମ୍ବର 12: ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? ଉତ୍ତର ହେଉଛି ତ୍ରିପୁରାସୁର। କ୍ୱେଶ୍ଚିନ୍ ନମ୍ବର 13: ପରଶୁରାମ କ'ଣ ଥିଲେ? ଉତ୍ତର ହେଉଛି କ୍ଷତ୍ରିୟ ଥିଲେ। ତ ସରିଯାଇଛି ବୋଲି ଆମ ପରଶୁରାମ ଭେଟ କବିତାର 13ଟି ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, thanks.